ଅମର ବଳିଦାନୀ ସ୍ୱାମୀ ଶ୍ରଦ୍ଧାନନ୍ଦ। ଭାରତୀୟ ଧର୍ମ ଓ ସଂସ୍କୃତି ପାଇଁ ନିଜର ସର୍ବସ୍ୱ ବଳିଦାନ କରିଥିବା ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କ ଡିସେମ୍ବର ମାସ 23 ତାରିଖ ହେଉଛି ବଳିଦାନ ଦିବସ। ତାଙ୍କୁ 1926 ମସିହାରେ ଡିସେମ୍ବର ମାସ 23 ତାରିଖ ଦିନ ଅବଦୁଲ ରସିଦ ନାମକ ଜଣେ ବ୍ୟକ୍ତି ଅତ୍ୟନ୍ତ ନୃଶଂସତାର ସହ ହତ୍ୟା କରିଥିଲା। ସ୍ୱାମୀ ଶ୍ରଦ୍ଧାନନ୍ଦ ମହାତ୍ମା ଗାନ୍ଧୀଙ୍କ କହିବା ଅନୁସାରେ ଖିଲାପତ ଆନ୍ଦୋଳନରେ ସାମିଲ ହୋଇଥିଲେ। ଖିଲାପତ ଆନ୍ଦୋଳନ ସମୟରେ ଇଂରେଜମାନେ ତାଙ୍କୁ ଡରି ଜେଲ୍ରେ ଭର୍ତ୍ତି କରିଦେଇଥିଲେ। ସେ କାରାଗାରରୁ ମୁକ୍ତ ହେବା ପରେ ଦେଖିଲେ ଯେ ମୁସଲମାନମାନେ ହିନ୍ଦୁମାନଙ୍କର ଧର୍ମାନ୍ତରୀକରଣ କରିବାରେ ଲାଗିଛନ୍ତି, ସବୁଆଡ଼େ ହିନ୍ଦୁମାନଙ୍କୁ ହଇରାଣ ହରକତ କରାଯାଉଛି। ସେତେବେଳର ଏହି ବ୍ୟାପକ ସଂଖ୍ୟାରେ ହେଉଥିବା ଧର୍ମାନ୍ତରୀକରଣକୁ ନେଇ ସ୍ୱାମୀ ଶ୍ରଦ୍ଧାନନ୍ଦ ବଡ଼ ଦୁଃଖୀ ହେଲେ। ସେ ଅନୁଭବ କଲେ ଯେ ଯଦି ହିନ୍ଦୁମାନଙ୍କର ଧର୍ମାନ୍ତରୀକରଣର ଏହି ବନ୍ୟାକୁ ରୋକିବା ପାଇଁ କଠୋର ପଦକ୍ଷେପ ନିଆ ନଯାଏ ତେବେ ଅନର୍ଥ ହୋଇଯିବ। ତେଣୁ ସେ ଧର୍ମାନ୍ତରିତ ହୋଇଥିବା ଲୋକମାନଙ୍କ ପାଇଁ ପୁଣି ଥରେ ହିନ୍ଦୁତ୍ୱକୁ ଫେରାଇ ଆଣିବା ପାଇଁ ଏକ ଆନ୍ଦୋଳନ ଆରମ୍ଭ କଲେ, ଯାହା ଶୁଦ୍ଧି ଆନ୍ଦୋଳନ ନାମରେ ପରିଚିତ। ତାଙ୍କର ଓଜସ୍ୱୀ ବାଣୀ, ଅଦମ୍ୟ ସାହସ, ସନ୍ଥ ସ୍ୱଭାବ କାରଣରୁ ହଜାର ହଜାର ଲୋକ ଯେଉଁମାନେ ଧମକ, ଚାପ କିମ୍ବା ପ୍ରଲୋଭନର ଶିକାର ହୋଇ ମୁସଲମାନ ହୋଇଯାଇଥିଲେ ସେମାନେ ପୁଣି ଥରେ ହିନ୍ଦୁ ହେବାକୁ ଲାଗିଲେ। 1923 ମସିହାରେ ଜୁନ୍ ମାସ ଯାଏଁ କେବଳ ତତ୍କାଳୀନ ୟୁନାଇଟେଡ୍ ପ୍ରୋଭିନ୍ସରୁ 18,000ରୁ ଅଧିକ ଲୋକ ପୁଣି ଥରେ ଘର ବାହୁଡ଼ା କଲେ। ଧର୍ମାନ୍ତରୀକରଣରେ ଲିପ୍ତ ଥିବା ମୁସଲମାନ ମୌଲବୀମାନଙ୍କୁ ଲାଗିଲା ଯେ ତାଙ୍କ ପାଦ ତଳୁ ମାଟି ଖସିଯାଉଛି ଓ ସେମାନେ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କୁ ନିନ୍ଦା କରିବାରେ ଲାଗିଲେ। ସେତେବେଳେ ଯାଏଁ ହିନ୍ଦୁମାନେ ନିଜ ଆଡ଼ୁ ହିଁ ନିଜର ଦ୍ୱାର ହିନ୍ଦୁ ଧର୍ମ ଛାଡ଼ି ଧର୍ମାନ୍ତରିତ ହୋଇଯାଇଥିବା ଲୋକମାନଙ୍କ ପାଇଁ ବନ୍ଦ କରି ରଖିଥିଲେ। ହେଲେ ସ୍ୱାମୀ ଶ୍ରଦ୍ଧାନନ୍ଦ ଏଥର ଏହି ଦ୍ୱାର ଖୋଲି ଦେଇଥିଲେ। କେବଳ ସେତିକି ନୁହେଁ, ତାଙ୍କର ବ୍ୟକ୍ତିତ୍ୱ କାରଣରୁ ତାଙ୍କୁ ଘର ବାହୁଡ଼ା କରାଇବାରେ ବିପୁଳ ସଫଳତା ମିଳିଥିଲା। ଯଦି ଏହି ଧାରାକୁ ଚାଲିବାକୁ ଦିଆଯିବ ତେବେ ତାଙ୍କର 1000 ବର୍ଷର ଯୋଜନା ବିଫଳ ହେବାର ସମ୍ଭାବନା ଥିଲା ବୋଲି ମୌଲବୀମାନଙ୍କୁ ଲାଗୁଥିଲା। ଶୁଦ୍ଧି ଆନ୍ଦୋଳନ ଖୁବ୍ ଜୋରସୋରରେ ଚାଲିଥିଲା। ସେବେଠାରୁ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କ ଶରୀର ଧୀରେ ଧୀରେ ରୁଗ୍ଣ ହେବାରେ ଲାଗିଥିଲା। 1926 ମସିହା ଡିସେମ୍ବର ମାସ 23 ତାରିଖ ଦିନ ସେ ତାଙ୍କ କକ୍ଷରେ ବିଶ୍ରାମ କରୁଥିଲେ। ସେତେବେଳେ ଅବଦୁଲ ରସିଦ ନାମକ ଜଣେ ବ୍ୟକ୍ତି ତାଙ୍କୁ ସାକ୍ଷାତ କରିବାକୁ ଆସିଲା। ସେ ପିଇବା ପାଣି ମାଗିଲା ଓ ସେଠାରେ ଉପସ୍ଥିତ ଥିବା ସେବକ ଜଣଙ୍କ ପାଣି ଆଣିବାକୁ ଗଲା ମାତ୍ରେ ରସିଦ ନିଜର ରିଭଲଭର୍ରୁ ଗୁଳି ଚଳାଇଥିଲା। ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କ ଶରୀର ରକ୍ତ ଜୁଡ଼ୁପୁଡ଼ୁ ହୋଇଯାଇଥିଲା ଓ ସେ ବିଛଣାରେ ହିଁ ପରଲୋକ ଗମନ କରିଥିଲେ। ଧର୍ମ ଓ ସଂସ୍କୃତି ପାଇଁ ବଳିଦାନ ଦେଇଥିବା ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କଠାରୁ ଭାରତୀୟମାନେ ପ୍ରେରଣା ନେବା ଉଚିତ। ତାଙ୍କ ବଳିଦାନ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।